भाई एठी कौन बसଛ ଏମିତି? ଏମିତି ଟିକେ ବଇଛି ଇଚ୍ଛା ହେଲା ଟିକେ କାମ ଧନ୍ଦା କରି ଥକିଗଲା ପରେ ଟିକେ ବଇଛି ଭଲ ଲାଗୁଛି ଆଉ। ତମେ ଚାଷ କେତେ ବର୍ଷ ହେଲା କଲଣି? 28-30 ବର୍ଷ ଖଣ୍ଡ ହବ କରିବା ମୋ ଚାଷ। 28-30 ବର୍ଷ ଭିତରେ କିଛି ଅଭିଜ୍ଞତା କ'ଣ ଅଛି ମାନେ ଭଲ ଖରାପ? ଚାଷରେ ତ ସେମିତି ଚାଷୀ ଭାଇ ମାନେ କେବେ ଭାବିକି ଚାଷ କରନ୍ତି, ଲାଭ କ୍ଷତିରେ କିଛି ସମ୍ପର୍କ ନଥାଏ ଚାଷରେ। ବସୁଧିଆର ଗୋଟେ ଏତେ ବାସ୍ନା ଥାଏ ଚାଷ କଲା ପରେ, ଯେତେବେଳେ ଫସଲଟା ହୁଏ ଲାଭ କ୍ଷତିରେ କିଛି ସମାନ ଦେଖା ନଯାଏ, ସେ ଫସଲଟା ଗଛ ସୁସ୍ଥ ରୁହେ, ତାକୁ ଭାରି ଖୁସି ଲାଗେ, ଆନନ୍ଦ ଲାଗେ। ଜମି ଜମି ଉପରକୁ ଆସିଲା ପରେ ତା ଲାଭ କ୍ଷତିରେ କିଛି ସମ୍ପର୍କ ନାହିଁ। ଲାଗିଛି ଏଗୁଡ଼ା ଏଗୁଡ଼ା କୋଳଥ ପଡ଼ିଛି, କୋଳଥ ଭିତରେ ଆମେ ସୋରିଷ ଗଣ୍ଡା ପକାଇ ଦେଇଛୁ। ତାପରେ ଏଇଟା ହେଉଛି ଆମର ଉପରି ପଇସା ହିସାବ କଲେ ଚଳାଯାଏ। ମାନେ ସୋରିଷଟା ପଇଲେ ଆମେ ଘରେ କିଛି ଖାଇବୁ, କାହାକୁ ବି କିଛି ଆମେ ଦେଇପାରିବୁ। ଏବେ କୋଳଥ ବୁଣା ହେଇଛି, ବାଇଗଣ ଲାଗିଛି, କାକୁଡ଼ି ଲାଗିଛି, ଧନିଆ ପଡ଼ିଛି, ମୂଳା ପୋଟଳ ଲାଗିଛି। ଏବେ ବି ଲାଗିବ 3 ମାସ ପାଇଁ କାକୁଡ଼ି ଲାଗିବ ହାଉଲେ ହାଉଲେ, ମାନେ ସିରିଏଲ୍ ବାଇ ସିରିଏଲ୍ ଲାଗିବ କାକୁଡ଼ି। ଆମେ ଯେମିତି ସେଇ ହିସାବରେ ବେପାର କରିପାରିବୁ, ଏକାବେଳେ ଲଗେଇଦେଲେ ନିଜେ ହଇରାଣ ହେଇଯିବ। ଏପଟେ ବହୁତ ଚାଷ ହେଉଥିଲା, ଏବେ ଚାଷ କମିଗଲାଣି କାହିଁକି? ଚାଷ କମିଯିବା କାରଣ ହେଉଛି ଲାଭବାନ ହେଉନି ଚାଷରେ ଏତେଟା, ସେଥିପାଇଁ କମିଯିବା ଯାହା ପୁରଣ ବାହାର ରୋଜଗାର ଯେତିକି ହେଉଛି ଚାଷରେ ସେତିକି ହେଉନି। ଯଦି ବି ହେଉଛି ବାହାର ରୋଜଗାର, ଆମର ମାଟିଟାକୁ ବିକି ଦେଇକିରି ଆମେ ଜେଜେବାପା ଆମର ଜମି ଚାଷ କରୁଥିଲେ, ଆମେ ବିକିଦେଲା ପରେ ଗୁଣ୍ଠେ କିଣିପାରୁନେ। ମାଆକୁ ବିକିବା ଯାହା ବସୁଧିଆକୁ ବିକିବା ସେଇ, ଆମେ ତ ଗୁଣ୍ଠେ କିଣିପାରୁନେ, ଭବିଷ୍ୟତରେ ଆମେ ପିଲାମାନଙ୍କ ପାଇଁ କିଛି କରିପାରୁନେ। ବିକିଦେଲା ମାନେ ଆମ ପିଲାମାନେ ଭବିଷ୍ୟତରେ ଆମ ପିଲାମାନେ ଯେତିକି ହଇରାଣ ହେବେ, ଆମର ପିଢ଼ି ହଇରାଣ ହେବେ କାଳକ। ଭାଇ ସେଠି ଉପଡ଼ାପଡ଼ି କ'ଣ କରୁଛ ଭିତରେ? ଇଏ ତ ଆମର ନୌପାଲି ଚାଷରେ ମାନେ ଆମର ଏ ଯେଉଁ ଘାସଟା ଉଠୁଛି, ଆ ଭିତରେ ଏଇଗୁଡ଼ା ମଞ୍ଜି ହେବ ବର୍ଷକର। ଆମର ଫେଣି ଆମକୁ ଅଧିକା ମେହନତ କରିବାକୁ ପଡ଼ିବ। ଏ ଜିନିଷଟା ଉପାଡ଼ି ଦେଲେ, ଆମେ ଆକୁ ବାଛିଦେଲେ, ଆମର ଗଲା ବର୍ଷ ଜମି ପାଇଁ ଆମେ ଚେଷ୍ଟା କରିବୁ ଯେ ଏ ଜିନିଷ ଆଉ ମଞ୍ଜି ଆଉ ହେବନି। ସେଥିପାଇଁ ଆମେ ଆକୁ ବାଛିବାକୁ ପଡ଼ୁଛି। ବିଲର ସାର ସୂତ୍ର ଆମେ କରିବାକୁ ଚାହୁଁଛୁ। ଏ ବିଲର ଯତ୍ନ ଆମେ ନ ନେବୁ ଆଉ ନେବ କିଏ? ଚାଷୀ ଭାଇ ନେବାଟା ନିହାତି ଦରକାର। ବିଲର ଯେଉଁ କାମ ଯେତେବେଳେ ଆବଶ୍ୟକ ଦରକାର ସେତେବେଳେ କରାଯାଏ।